ଏହି ଭିଡ଼ିଓ ଦେଖୁଥିବା ସମସ୍ତ ନାନୀ ଭାଇନା ମାନଙ୍କୁ ମୋର ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଅଦା ଚାଷ ବିଷୟରେ କିଛି କହିବାକୁ ଚାହେଁ, ଯାହାକି ଆମ ଏରିଆରେ ଅଦା ହେଉଛି ଗୋଟେ ଚାଷୀର ପ୍ରକୃତ ତାର ପ୍ରଥମ ଚାଷ ହିସାବରେ ସେ କରିଥାଏ। ତ ସେ ବିଷୟରେ ସେ କେମିତି ଯତ୍ନ ନେବ ଏବଂ ଅଦା କେମିତି କଲେ ଆହୁରି ଅଧିକ ହୋଇପାରିବ ସେ ବିଷୟରେ ଆଜି ଆପଣମାନଙ୍କୁ ମୁଁ କିଛି କହିବାକୁ ଚାହେଁ। ତ ଚାଲନ୍ତୁ ଡେରି ନକରି ଆମେ ଭିଡ଼ିଓଟି ଆରମ୍ଭ କରିବା। ଅଦା ଗୋଟେ ଏମିତି ଚାଷ ଯାହାକି ଦୁଇଥର ଅମଳ ହୋଇଥାଏ। ସେଥିପାଇଁ ଆଜିକାଲି ଲୋକେ ଅଦା ଚାଷକୁ ଗୁରୁତ୍ୱ ଦେଇଥାନ୍ତି। ଅଦା ଚାଷକୁ ଯଦି ଆପଣମାନେ ଭଲ ଭାବରେ କରିବେ ଏବଂ ତାର ଯତ୍ନ ଯଦି ଠିକ୍ସେ ନେବେ ତାହେଲେ ତା ଆହୁରି ଭଲ ହୋଇପାରିବ। ଅଦା ଚାଷ କରି କେବଳ ଅଦା ନ ଲଗାଇ ସେଠିରେ ଯଦି ଆପଣମାନେ ମିଶ୍ରିତ ଚାଷ ଯାହାକି ଇଣ୍ଟରକ୍ରପିଂ ବୋଲି କହନ୍ତି ତାହା ଯଦି କରିବେ ତାହେଲେ ଆପଣମାନେ ଆହୁରି ଅଧିକ ଲାଭ ପାଇପାରିବେ। ଅଦାରେ ଯଦି ଆପଣମାନେ ବିନ୍ସ ଲଗାଇଲେ କି କଲରା ଲଗାଇଲେ କି ଯେକୌଣସି ଆପଣମାନେ ମିଶ୍ରିତ ଚାଷ ହିସାବରେ ସେ ମଝିରେ ଯଦି ଚାଷ କରିବେ ତାହେଲେ ଆପଣଙ୍କୁ ଆହୁରି 2 ଗୁଣ ଲାଭ ହୋଇଥାଏ। ଅଦାରେ ବ୍ୟବହାର ହେଉଥିବା କେତୋଟି ଔଷଧର ନାଁ ହେଲା ୱେସ୍ଡି କମ୍ପୋଜର, ଆଗ୍ନେୟାସ୍ତ୍ର, ହାଣ୍ଡି ଖତ ଆଉ ପୋଲିଓ ସ୍ପ୍ରେ। ଏହିସବୁ ଯଦି ଆପଣମାନେ ନିଜ ଅଦା ବାଡ଼ରେ ଅଦା ଯେତେବେଳେ ହେଇଯାଏ ସ୍ପ୍ରେ କରିବେ ତାହେଲେ ସେଥିରେ ରୋଗ ପୋକ ଲାଗିବାର ସମ୍ଭାବନା କମ୍ ଥାଏ। ତେଣୁକରି ଏହିସବୁ ଔଷଧ ସେଠାରେ ପ୍ରୟୋଗ କରାଯାଇ ସ୍ପ୍ରେ କରାଯାଇଥାଏ। ଯଦି ଆପଣମାନେ ଏହିସବୁ ଔଷଧ ସ୍ପ୍ରେ କରିବେ ଅଦା ବାଡ଼ରେ ତାହେଲେ ପତ୍ରପଡ଼ା ବା ପତ୍ର ହଳଦିଆ ରଙ୍ଗ ହୋଇଯିବା ବା ଝାଉଁଳା ମୂଳ ଝାଉଁଳା ଆଉ ଏହିସବୁ ରୋଗର ଲକ୍ଷଣ ଦେଖାଯିବା ବହୁତ କମ୍ ଥାଏ। ତେଣୁକରି ଏହିସବୁ ଔଷଧ ସ୍ପ୍ରେ କରନ୍ତୁ। ତେବେ ଏହି ଭିଡ଼ିଓ ଦେଖି ତ ଆପଣମାନେ ଜାଣିଯାଇଥିବେ ଯେ ଅଦାରେ କେଉଁ କେଉଁ ଔଷଧ ପ୍ରୟୋଗ କରାଯାଏ। ଏଭଳି କଲେ ଆପଣମାନଙ୍କ ଜମି ଭଲ ରହିବ ଏବଂ ଅଦାର ଚାଷ ବି ଭଲ ହୋଇଥାଏ। ତେଣୁକରି ଏଭଳି ସ୍ପ୍ରେ କରନ୍ତୁ। କହିବାକୁ ଗଲେ ତ ଏମିତି ଆହୁରି ଅନେକ ବିଷୟ ଅଛି, ଯଦି ମୁଁ ତାହା ଏବେ ବର୍ଣ୍ଣନା କରିବି ତାହେଲେ ଭିଡ଼ିଓଟି ଲମ୍ବା ହୋଇପାରେ। ସେଥିପାଇଁ ମୁଁ ଏଇ ଅଳ୍ପ ବିଷୟ କହି ଭିଡ଼ିଓଟି ରଖୁଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ତ ଦେଖିଲେ ଗୋଟିଏ ଛୋଟିଆ ରିକ୍ୱେଷ୍ଟ ରଖିବେ, ଆଉ ଯେଉଁ ଭାଇ ଭଉଣୀମାନେ ମଧ୍ୟ ଏ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।